प्रखंड बोरियो के अंतर्गत पंचायत बिशनपुर के पोखरिया पहाड़ में पानी की समस्या गंभीर है। यहाँ के लोगों को पानी के लिए काफ़ी दूर जाना पड़ रहा है। स्थिर पहाड़ी भी यहाँ के कुआं से ही पानी लाती है। बरसात में वह बिंगते हुए गई है और जैसे ही घर पहुँची उसी तरह उसको बुखार पकड़ा। ଇରେ ଯାବାଲେ ସେ ତ ଜାନୁଆରୀ ଫେବୃଆରୀ ନ ତ ବେହି ଆମୁ ତାନି ଗୋଟେ ଜକା ଗୋଟେ ଜକା ହୋଡ଼ି ଲେକିନ୍ ମାର୍ଚ୍ଚ ଏପ୍ରିଲ ଆସପାଶେ ନ ସଫା ମାଲାମୁ ନିରିକି ଗାଦେ ନେ ଆଗ ଦୁବାର ସଖା କଲେ ଆଗ ଦୁବାର ଲାର କାକଲାର ଗାଦେ ସନି ଓ ଇଏଡ଼େ କ ଯାବାଲେ ଓ ନତି ତା ତତି ଏନ୍ତେ ଦେଖି ଏ ମାନେ କି ଆମ୍ୟତି ନଣ୍ଡରତିଓ ଯାବାଲେ ଆନେ କେ ନାଦି ହତର ବାଜ ହତ ମାଲା ଆନେ କେ କୁବାନି ସେ ଆସରାରିମ ଗୋଟପାରା ଆଜିକି ଆମ ଅନତି କାଜକ ଯାବାଲାରେ ଗାଦେ ନଉନିମ ଏମିତି ଆମେ ତିନ ରତି ରୀତି ହେଇ ଚାଲାରେ ଆଜିକି ଏସା ଯାବାଲାରେ ଗେଚେ ହ ପାବୁ ଆକି ଆମ ରତେ ବାରି ମାନ ହତ ସେ ସମୟ ଏକାଟରେ ଏଟାକି କାଜକୁ ଦରଲା ଆମ ଗେଚେ ପାବେ ଆକି ଆମ ବେହେନ ଆଟକେ ମେନ ନ ତ କମ୍ ସେ କମ୍ ଏମେ ତ ଫାଇଦା ମିଲି ଲାଭ ମିଲି କମ୍ ସେ କମ୍ କୁବା ନୋଡ଼ି ଆଟକେ ନୋଡ଼ି ଯେ ଆର ତାର୍କେ ଏନ୍ତେ ବେହତର ନ ଲଚକି ଏମା ଦେଖିଲେ ଲଚକି ଆବେଦନ ଏମ ଗାଢି ଚିଚେ କେ ତାନି ଗୋଟେ 2009-08 ବାଚେରି ନ ଚିଚେ କେମ୍ ତେ ଆପରା ମେନଲା ମେନ ଆବରା ଓଡ଼ିଆର କି ମାଲା ଇରେ ତେ ମେନେ ନିଲା ଇନ୍ଦ୍ରି କି ରିକ୍ସେ ନଇଲା ରା ମୁର୍ କି ତାନି ସେଇ ରିକ୍ସେ ନଇନାର ଆଲାଚ କି ରିକ୍ସେ ନଇଲା ରା ନିନ୍ଦୁ ଏମ ଦିନ୍ଦ୍ରେ କୁ ଦେମ ଆବେଦନ ଚିଚେ କେମ୍ କେ ପିସ୍ କେ ପିସ୍ ନ ଇନ୍ଦ୍ର ଗୁଟେ ମେନଲା ଆନ୍ତେ ଆଦୋ ଅନେକା ମାଟାନ୍ତେ କି ଯାବାଲା ଡକି ମାମଲାଚ କି ଇଲାଚ କି କେପର ଏକେରନ୍ତା ଦୋ ମେନ ନକିଆର ଆଦୋ ମେନ୍ ଯେ କେମ୍ ଲେକିନ ଆନେ କିସ୍ତି ମେଟେନ ଆଦି କ୍ଲେଚ କି ବଢା ତର କେମ୍ ଚିଏ ମାନଲା ଓଡିଆର ଆଦିକ ସମୟ ମାଟା ଓଡିଆର ଆଦେ ଆନେ କି ଗ୍ରାମ ସଭା ନାନ କେମ୍ ମି ମେହନା ଅକ୍ଟୋବର ମେହନା ନୁ 2014 ଇଦନ ଗ୍ରାମ ସଭା ନାନ କେମ୍ ଇଦନ ଗ୍ରାମ ସଭା ନ ୟୋଜନା ନାଦି ବିଚର କେମ୍ ତାକି ମେନେ ନି ଆଛ ମୈନେ ଇସ ସମସ୍ୟା ପର ଭିଡିଓ ଇସଲେ ବନାଇ ହୁଁ କ୍ୟୁଁକି ମୈ ଇସ ସମୁଦାୟ ମେ ସାମିଲ ହୁଁ महिला होने के नाते मुझे भी पता है। मैं भी दूर से पानी लाती हूँ, जिससे मुझे कठिनाई होती है उसी तरह इन लोगों को भी दूर से पानी लाना पड़ रहा है। अथा वीडियो देखने वाले सभी दर्शकों से मैं विनम्र अपील करती हूँ कि प्रखंड विकास पदाधिकारी गौतम कुमार भगत के मोबाइल नंबर 9955996600 पर कॉल लगाकर दबाव डालें ताकि पोखरिया पहाड़ में ही पीने योग्य कुआं का उपलब्ध कराया जाए। मैं ज्योति मल्तो, जिला साहेबगंज, झारखंड, इंडिया, अनहार से।